ଚାଲ ସାଙ୍ଗମାନେ ଆମେ ଆଜି ଜାଣିବା ଆମେ ସବୁଦିନେ ଖୁସିରେ କେମିତି ରହିବା। ଆମେ ସବୁଦିନେ ଖୁସିରେ କେମିତି ରହିବା ତାର 7ଟି କାରଣ ଜାଣିବା। ଖୁସି ହେଉଛି ମଣିଷ ଜୀବନର ସବୁଠାରୁ ବଡ଼ ଧନ। ଧନ, ଘର, ଗାଡ଼ି କିମ୍ବା ଅନ୍ୟ ସମ୍ପତ୍ତି ଥିଲେ ମଧ୍ୟ ଯଦି ମନରେ ଶାନ୍ତି ଓ ଖୁସି ନଥାଏ ତେବେ ଜୀବନର ସତ୍ୟ ସୁଖ ମିଳେ ନାହିଁ। ସେଇଥିପାଇଁ ପ୍ରତ୍ୟେକ ଲୋକ ସବୁଦିନେ ଖୁସିରେ ରହିବାକୁ ଚାହେଁ। କିନ୍ତୁ ଖୁସି ବାହାରେ ନୁହେଁ, ଆମର ଚିନ୍ତାଧାରା, ଆଚରଣ ଓ ଜୀବନଶୈଳୀରେ ଲୁଚିଥାଏ। ଯଦି ଆମେ କେତେକ ଭଲ ଅଭ୍ୟାସ ଗଢ଼ି ନେବା ତେବେ ଆମେ ସବୁଦିନେ ଖୁସିରେ ରହିପାରିବା। ଚାଲ ଆମେ ତାର ଜାଣିବା 7ଟି କାରଣ। ପ୍ରଥମ କାରଣ ହେଲା ସକାରାତ୍ମକ ଚିନ୍ତାଧାରା ଖୁସିର ମୂଳ ଚାବି। ଯେଉଁ ଲୋକ ସବୁବେଳେ ଭଲ କଥା ଭାବେ ସେ ଦୁଃଖ ମଧ୍ୟରେ ମଧ୍ୟ ଆଶା ଦେଖିପାରେ। ଜୀବନରେ ସମସ୍ୟା ଆସିବା ସାଧାରଣ କଥା, କିନ୍ତୁ ଯଦି ଆମେ ଭୟ ପାଇବା ବଦଳରେ ଧୈର୍ଯ୍ୟ ଧରି ସମାଧାନ ଖୋଜିବା ତେବେ ମନ ଶାନ୍ତ ରହିଥାଏ। ନକାରାତ୍ମକ ଚିନ୍ତା ମନକୁ ଦୁଃଖୀ କରେ, ତେଣୁ ଭଲ ଭାବନା ଓ ଆଶାବାଦୀ ମନୋଭାବ ରଖିବା ଆବଶ୍ୟକ। ତାର ଦ୍ୱିତୀୟ କାରଣ ହେଲା ଭଲ ସ୍ୱାସ୍ଥ୍ୟ ମନର ଖୁସିର ଆଧାର। ଯଦି ଶରୀର ସୁସ୍ଥ ରହିବ ମନ ମଧ୍ୟ ଖୁସି ରହିବ। ପ୍ରତିଦିନ ସକାଳେ ଶୀଘ୍ର ଉଠିବା, ବ୍ୟାୟାମ କରିବା, ସୁସ୍ଥ ଖାଦ୍ୟ ଖାଇବା ଅତ୍ୟନ୍ତ ଦରକାର। ଅଧିକ ଚିନ୍ତା, ଆଳସ୍ୟ ଓ ଖରାପ ଅଭ୍ୟାସ ଶରୀର ଓ ମନକୁ ଦୁର୍ବଳ କରେ। ସୁସ୍ଥ ଶରୀର ମନକୁ ଉତ୍ସାହ ଓ ଆନନ୍ଦ ଦେଇଥାଏ। ତୃତୀୟ ନମ୍ବର କାରଣ ହେଲା ପରିବାର ସାଙ୍ଗମାନଙ୍କ ସହ ଭଲ ସମ୍ପର୍କ ରଖିବା ଉଚିତ। ଯେଉଁ ଲୋକ ପରିବାର ସହ ସମୟ କାଟେ, ମାତା ପିତାକୁ ସମ୍ମାନ କରେ ଓ ସାଙ୍ଗମାନଙ୍କ ସହ ଭଲ ବ୍ୟବହାର କରେ ସେ ଅଧିକ ଖୁସି ରହେ। ଭଲ ପାଇବା ଓ ସହଯୋଗ ଜୀବନକୁ ସୁନ୍ଦର କରେ। ଏକାକୀ ରହିବା କିମ୍ବା ସବୁବେଳେ ରାଗ କରିବା ମନକୁ ଅଶାନ୍ତ କରେ। ତେଣୁ ଆମେ ସବୁବେଳେ ମିଷ୍ଟା କଥା କହିବା ଓ ଅନ୍ୟମାନଙ୍କୁ ସହାୟତା କରିବା ଉଚିତ। 4 ନମ୍ବର ଲୋଭ ଓ ଈର୍ଷାରୁ ଦୂରେ ରହିବା ଦରକାର। ଅନ୍ୟମାନଙ୍କ ସଫଳତା ଦେଖି ଈର୍ଷା କଲେ ମନ ଦୁଃଖୀ ହୋଇଥାଏ। ଆମେ ନିଜ ପାଖରେ ଯାହା ଅଛି ସେଥିପାଇଁ ଭଗବାନଙ୍କୁ ଧନ୍ୟବାଦ ଦେବା ଉଚିତ। ସନ୍ତୋଷ ମଣିଷକୁ ସତ୍ୟ ଖୁସି ଦେଇଥାଏ। ଅଧିକ ଲୋକ ଓ ତୁଳନା ମନରେ ଶାନ୍ତିକୁ ନଷ୍ଟ କରେ। 5 ନମ୍ବର ଭଲ କାମ କରିବା ମନକୁ ଆନନ୍ଦ ଦେଇଥାଏ। ଗରିବଙ୍କୁ ସହାୟତା କରିବା, ଦୁଃଖୀ ଲୋକଙ୍କୁ ସାନ୍ତ୍ୱନା ଦେବା ଓ ସମାନ ଭଲ ପାଇବା କାମ କରିବା ଦ୍ୱାରା ମନରେ ଏକ ବିଶେଷ ଖୁସି ଆସେ। ଯେଉଁ ଲୋକ ଅନ୍ୟମାନଙ୍କ ମୁହଁରେ ହସ ଆଣେ ସେ ନିଜେ ମଧ୍ୟ ଖୁସି ରହେ। 6 ନମ୍ବର କାରଣ ଭଗବାନଙ୍କୁ ସ୍ମରଣ କରିବା ଓ ଧ୍ୟାନ କରିବା ମନକୁ ଶାନ୍ତ କରେ। ପ୍ରାର୍ଥନା, ଭଜନ କିମ୍ବା ଧ୍ୟାନ ମଣିଷକୁ ମାନସିକ ଶକ୍ତି ଦେଇଥାଏ। ଏହା ମନର ଭୟ, ଚିନ୍ତା ଓ ଦୁଃଖକୁ କମାଇଥାଏ। ଯେଉଁ ଲୋକ ଭଗବାନଙ୍କୁ ଭରସା କରେ ସେ ଜୀବନର କଷ୍ଟ ସମୟରେ ମଧ୍ୟ ଧୈର୍ଯ୍ୟହରା ହୁଏ ନାହିଁ। 7 ନମ୍ବର କାରଣ ସମୟର ସଠିକ୍ ବ୍ୟବହାର କରିବା ମଧ୍ୟ ଦରକାର। ଆଳସ୍ୟ ଓ ସମୟ ନଷ୍ଟ କରିବା ମନକୁ ଅସନ୍ତୁଷ୍ଟ କରେ। ପଢ଼ା, କାମ, ଖେଳ ଓ ବିଶ୍ରାମ ସବୁକୁ ସମୟ ଦେବା ଆବଶ୍ୟକ। ନିୟମିତ ଜୀବନ ମଣିଷକୁ ଶୃଙ୍ଖଳିତ ଓ ଖୁସି ରଖେ। ଶେଷରେ କୁହାଯାଇପାରେ ଯେ ସବୁଦିନ ଖୁସିରେ ରହିବା ପାଇଁ ଆମକୁ ସକାରାତ୍ମକ ଚିନ୍ତାଧାରା, ସୁସ୍ଥ ଜୀବନ, ଭଲ ସମ୍ପର୍କ, ସନ୍ତୋଷ, ଭଲ କାମ ଓ ଭଗବାନଙ୍କୁ ଭରସା କରିବା ଆବଶ୍ୟକ। ଖୁସି କୌଣସି ବଡ଼ ଜିନିଷରେ ନୁହେଁ, ଏହା ଛୋଟ ଛୋଟ ଭଲ କାମ ଓ ଭଲ ଚିନ୍ତାରେ ଲୁଚିଥାଏ। ଯଦି ଆମେ ଭଲ ମନୋଭାବ ରଖିବା ଓ ଅନ୍ୟମାନଙ୍କୁ ଖୁସି ଦେବାକୁ ଚେଷ୍ଟା କରିବା ତେବେ ଆମର ଜୀବନ ସତ୍ୟର ସମୟକୁ ସୁଖମୟ, ଆନନ୍ଦମୟ ହେବ। ଯଦି ଆପଣଙ୍କୁ ଏ ମନ କଥା ଭଲ ଲାଗିଲା ତ ଜରୁର ଲାଇକ୍ और सब्सक्राइब कर दियंतु।